ଗୁରୁମା ବୃନ୍ଦ, ଅତିଥି ବୃନ୍ଦ ଏବଂ ମୋର ଏଠି ଥିବା ସାନ ବଡ଼ ଭାଇ ଭଉଣୀମାନେ, ମୁଁ ଆଲିସା ଡାକୁଆ, ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ଆଜି ହେଉଛି ସ୍ୱାଧୀନତା ଦିବସ। ମୋତେ ଆଜି ସ୍ୱାଧୀନତା ଦିବସ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମେ ତ୍ରିରଙ୍ଗା ପତାକା ତଳେ ଠିଆ ହୋଇ ଜାତୀୟ ସଙ୍ଗୀତ ଗାଇଥାଉ। ବ୍ରିଟିଶ ମାନେ ଆମକୁ 200 ବର୍ଷ ଧରି ଶାସନ କରିଥିଲେ ଓ ଆମ ସହ ଅନ୍ୟାୟ ଅତ୍ୟାଚାର କରିଥିଲେ। ଆମ ଭାରତର ବୀର ସନ୍ତାନ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ଲକ୍ଷ୍ମୀବାଇ, ଏମିତି ଅନେକ ବୀର ସନ୍ତାନ ବିନ୍ଦୁ ବିନ୍ଦୁ ରକ୍ତ ଦେଇ ଆମକୁ ସ୍ୱାଧୀନତା ଦେଇଥିଲେ। ସେହି ବୀର ସନ୍ତାନ ମାନଙ୍କୁ ମନେ ପକାଇବା ପାଇଁ ଓ ସମ୍ମାନ ଜଣାଇବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ। ଶେଷରେ ମୁଁ ଏତିକି କହିବି କି ଯେ ସମସ୍ତେ ଭାରତୀୟ ଏହି ତ୍ରିରଙ୍ଗା ପତାକା ତଳେ ଠିଆ ହୋଇ ଶପଥ ନେବା ଯେ ଆମେ ଏହି ମାଟି ମା ପାଇଁ ଭଲ କାମ କରିବା। ଏତିକି କହି ମୁଁ ରହୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ଜୟ ହିନ୍ଦ।